ସକାଳଠୁ ରାତି ଯାଏ ଆମେ ସ୍ୱାମୀ ସ୍ତ୍ରୀ ଖାଲି ଭାଲୁ ନାଚ ହିଁ ନାଚୁଛୁ। ଯେବେରୁ ଆମ ଛୋଟ ଛୁଆ ହେଇଛି ଆମ କାମ 4 ଗୁଣା ବଢି ଯାଇଛି। କାରଣ ଆମକୁ ଖାଲି ଛୋଟ ବେବି ନୁହେଁ, ଆମର ଆଉ ଗୋଟେ ବେବିକୁ ବି ସମ୍ଭାଳିବା ପାଇଁ ପଡୁଛି। ଜୀବନର ଅନ୍ୟ ନାମ ପରା ଚ୍ୟାଲେଞ୍ଜ। ଆମେ ସ୍ୱାମୀ ସ୍ତ୍ରୀ ହାତରେ ହାତ ମିଶେଇ ଆସୁଥିବା ସବୁ ଚ୍ୟାଲେଞ୍ଜକୁ ପାର କରି କରି ଚାଲିଛୁ। କେତେବେଳେ ସିଏ ଛୁଆ ଧରିଲେ ମୁଁ ରୋଷେଇ କରୁଛୁ, ଆଉ କେତେବେଳେ ମୁଁ ଛୁଆ ଧରିଲେ ସିଏ ମୋ ପାଇଁ ଟିକେ ପୋଡା ଜଳ ଯାହା ପାରୁଛନ୍ତି ରୋଷେଇ କରୁଛନ୍ତି। କିନ୍ତୁ ଏ ଚ୍ୟାଲେଞ୍ଜ ନଥିଲେ ବି ଲାଇଫ ବହୁତ ବୋରିଂ ଲାଗିବ। ଠିକ କହିଲି। ଯେମିତି କି ଆମ ଘରେ କିଛି ଦିନ ହବ କିଛି ଏଇଆ ହିଁ ଚାଲିଛି। ସାଙ୍ଗମାନେ ଏଇ ଗୀତ ବାଜିଲେ ହିଁ ଆମ ଛୁଆ ଶୋଉଛି। ଆଉ ଆରାଧ୍ୟା, ଆଦ୍ୟାଶା, ପ୍ରଶାନ୍ତ, ଅବିନାଶ ଗୀତାଙ୍କୁ ମୋମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସକାଳଠୁ ରାତି ଯାଏ ଆମେ ସ୍ୱାମୀ ସ୍ତ୍ରୀ ଖାଲି ଭାଲୁ ନାଚ ହିଁ ନାଚୁଛୁ। ଯେବେରୁ ଆମ ଛୋଟ ଛୁଆ ହେଇଛି ଆମ କାମ 4 ଗୁଣା ବଢି ଯାଇଛି। କାରଣ ଆମକୁ ଖାଲି ଛୋଟ ବେବି ନୁହେଁ, ଆମର ଆଉ ଗୋଟେ ବେବିକୁ ବି ସମ୍ଭାଳିବା ପାଇଁ ପଡୁଛି। ଜୀବନର ଅନ୍ୟ ନାମ ପରା ଚ୍ୟାଲେଞ୍ଜ। ଆମେ ସ୍ୱାମୀ ସ୍ତ୍ରୀ ହାତରେ ହାତ ମିଶେଇ ଆସୁଥିବା ସବୁ ଚ୍ୟାଲେଞ୍ଜକୁ ପାର କରି କରି ଚାଲିଛୁ। କେତେବେଳେ ସିଏ ଛୁଆ ଧରିଲେ ମୁଁ ରୋଷେଇ କରୁଛୁ, ଆଉ କେତେବେଳେ ମୁଁ ଛୁଆ ଧରିଲେ ସିଏ ମୋ ପାଇଁ ଟିକେ ପୋଡା ଜଳ ଯାହା ପାରୁଛନ୍ତି ରୋଷେଇ କରୁଛନ୍ତି। କିନ୍ତୁ ଏ ଚ୍ୟାଲେଞ୍ଜ ନଥିଲେ ବି ଲାଇଫ ବହୁତ ବୋରିଂ ଲାଗିବ। ଠିକ କହିଲି। ଯେମିତି କି ଆମ ଘରେ କିଛି ଦିନ ହବ କିଛି ଏଇଆ ହିଁ ଚାଲିଛି। ସାଙ୍ଗମାନେ ଏଇ ଗୀତ ବାଜିଲେ ହିଁ ଆମ ଛୁଆ ଶୋଉଛି। ଆଉ ଆରାଧ୍ୟା, ଆଦ୍ୟାଶା, ପ୍ରଶାନ୍ତ, ଅବିନାଶ ଗୀତାଙ୍କୁ ମୋମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି।